କରୁଛେ ଏଟା ହେଉଛି ତାର ପ୍ରକ୍ରିୟା। ଯୋଉ ଶସ୍ୟଟାକୁ ଆମେ ଉତ୍ପାଦନ କଲେ ଧାନଟାକୁ ଯୋଉ ଆଣିଲେ ତାକୁ ସବୁ ଯୋଉ ଏଇ ସେଥିରେ ପୋଡ଼ି ବାଲି ସେ ଅଗାଡ଼ି ସେ ଯାକ ସବୁ ଯୋଉ ମିଶିକି ରହୁଛି ତାକୁ ଯୋଉ ଅଲଗା କରୁଛେ ସେଇଟା ହେଉଛି ତାର ପରିଚାଳନା। ଯେ ତାକୁ ଆମେ କେମିତି ଭାବେ ଠିକ ରୂପେ ସଠିକ ରୂପେ ଆମେ ତାକୁ ଖାଦ୍ୟ ଉପଯୋଗୀ କରିପାରିବା ଏ ବିଷୟରେ ପଢ଼ିବା ଆଜି। ଆଚ୍ଛା, ତା ପୂର୍ବରୁ ଆମେ ଦେଖିବା ଟିକେ ଯେ ଏ ବିଷୟଟା ପଢ଼ିବା ଦ୍ୱାରା ଆମର କ'ଣ କ'ଣ ସବୁ ଆମେ ଜାଣିପାରିବା। ତମାନେ ସବୁ ପଢ଼ିପାରୁଛ? এই বিষয়টা পড়িବା দ্ୱାରା ଆମେ କ'ଣ କ'ଣ ଜାଣିପାରିବା ନା ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ସମ୍ପର୍କରେ ଆମେ ଜାଣିପାରିବା। ଯୋଉ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଅଛି ଆମେ କ'ଣ କ'ଣ ସବୁ ଦୈନନ୍ଦିନ ଜୀବନରେ ଖାଉଛୁ ସେ ଯାକ ବିଷୟରେ ସବୁ ଆମେ ଜାଣିପାରିବା। ସେ ଯୋଉ ଶସ୍ୟ ଯାକ ସବୁ କୃଷି ପ୍ରଣାଳୀ ଦ୍ୱାରା ଅଛି କୋଉ କୋଉ କୃଷି ପ୍ରଣାଳୀରେ ତାକୁ ସବୁ ତିଆରି କରାଯାଉଛି ବା ତାକୁ ଆମେ ଆମର ବ୍ୟବହାର ଉପଯୋଗୀ କରିପାରୁଛୁ ସେ ସମ୍ପର୍କରେ ମଧ୍ୟ ଆମେ ଧାରଣା ପାଇପାରିବା। ତାପରେ ଆଉ କ'ଣ ଅଛି ନା ମିଶ୍ରିତ ଶସ୍ୟ ଗୁଡ଼ିକର ପୃଥକୀକରଣ ତଥା ତାର ପରିଚାଳନା ବିଷୟରେ ଜ୍ଞାନ ଅର୍ଜନ କରିପାରିବା। ଏ ଯୋଉ ମିଶ୍ରିତ ଶସ୍ୟ କଥା କୁହାଗଲା ମାନେ ଉଦାହରଣ ସ୍ୱରୂପ ତମେ ଦେଖିଥିବା ବେଳେ ନଜର କରିଥିବ ଧାନ ସହିତ ଗହମ ମିଶି ଯାଇଥିବ ହଁ କି ନା, ଲୁଣ ସହିତ ସୁଜି ମିଶି ଯାଇଥିବ। ଏଯାକ ସବୁ ଆମେ କେମିତି ତାକୁ ଅଲଗା କରିବା ତାକୁ ପୃଥକ କରିବା ସେ ବିଷୟରେ ଜ୍ଞାନ ପାଇପାରିବା। ଖାଦ୍ୟ ଶସ୍ୟର ସଠିକ ସଦୁପଯୋଗ କରିପାରିବା ମାନେ ଖାଦ୍ୟଟାକୁ ଆମେ କେଉଁ ଉପାୟରେ ତାକୁ ସଂରକ୍ଷଣ କରି ରଖିପାରିବା ତାକୁ କେମିତି ରଖିଲେ ଆମେ ତାକୁ ନିର୍ଦ୍ଦିଷ୍ଟ ସମୟରେ ଖାଇବା ଯେମାନେ କେମିତି କ'ଣ ହେଲେ ଖାଦ୍ୟଟା ବେଶୀ ଦିନ ପର୍ଯ୍ୟନ୍ତ ଆମ ପାଖରେ ଗଚ୍ଛିତ ହୋଇ ରହିବ ସେ ବିଷୟରେ ଆମେ ଜାଣିପାରିବା। କିନ୍ତୁ ମୁଁ ଏଇ ଯୋଉ କ୍ଲାସଟା ଏବେ ଚାଲିଛି ଏଇ କ୍ଲାସରେ ମୁଁ ତମକୁ ମାତ୍ର ଦୁଇଟା ପଏଣ୍ଟ ବିଷୟରେ କହିବି। କ'ଣ କ'ଣ ନା ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ସମ୍ପର୍କରେ ଜାଣିବା ଆଉ ଗୋଟେ ହେଲା ଚାଷ ପ୍ରଣାଳୀ ସମ୍ପର୍କରେ ଜାଣିବା। ଠିକ ଅଛି। ଆଚ୍ଛା, ତା ପୂର୍ବରୁ ମୁଁ ତମକୁ ନେଇ ଯାଉଛି ନେକ୍ସଟ ସ୍ଲାଇଡକୁ। ନେକ୍ସଟ ସ୍ଲାଇଡରେ କ'ଣ ଅଛି ଏଇଠି ଆସିଲା ଆମର ଆକ୍ଚୁଆଲି ପାଠ। ମତେ କହିଲ ତୁମେ ଜାଣିଛ କେତେ ଖାଦ୍ୟର ନାମ କହିଲ କ'ଣ କହିବ ତମେ ସାଧାରଣତଃ ଆମ ଘରେ କ'ଣ ଖାଉଛୁ ଭାତ ଡାଲି ଶାଗ ରୁଟି ପୁରୀ ମଟର ଏସବୁ ଆମେ ଖାଉଛୁ ନା ଘର ନିତିଦିନିଆ ଜୀବନରେ ଆମେ। ଆଚ୍ଛା, ମୁଁ ଯୋଉଗୁଡ଼ାକ କହିଲି ସେଗୁଡ଼ାକ ଏସବୁ ମୁଁ ଲେଖିକି ତମମାନଙ୍କ ପାଇଁ ପ୍ରସ୍ତୁତ କରିକି ରଖିଛି। ଏସବୁ ଖାଦ୍ୟକୁ ତ ଆମେ ସିଧାସଳଖ ଖାଉନୁ ଏସବୁକୁ ଆମେ ବିଭିନ୍ନ ଉପାୟରେ ବୃକ୍ଷଠାରୁ ପାଇଥାଉ। ଯୋଉ ଚାଷ କରୁଛି ତୁମେ ସବୁ ଜାଣିଥିବ କେଉଁଠି କେଉଁଠି ସବୁ ଚାଷ କରାଯାଏ ହଁ କି ନା, ଯେମିତି ଚାଷ ଜମି ବାଡ଼ି ବଗିଚା ଇତ୍ୟାଦିରେ ସବୁ ଚାଷ ହୋଇଥାଏ। ଖାଲି କ'ଣ ଜମି ଥିଲେ ଆପେ ଆପେ ଚାଷ ହେଇଯାଉଛି? ଯାହାର ଜମି ଅଛି ସେ କ'ଣ ଆପେ ଆପେ ଚାଷ କରିଦେଉଛି? ନାଇଁ ନା, ଚାଷ ଜମିରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦ୍ୱାରା ହିଁ ଚାଷ ହୋଇଥାଏ। ସେ ସବୁକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ଆଚ୍ଛା, ନେକ୍ସଟ এইটা হচ্ছে কোন ଗୋଟେ ଚିତ୍ରଟା ତାକୁ ସମସ୍ତେ ପ୍ରାୟ ଦେଖିଥିବ ହଁ କି ନାହିଁ। এটা হচ্ছে কোন ନା ଲଙ୍ଗଳ। ଏବେ ଲଙ୍ଗଳ ନାହିଁ ବହୁତ କମ ଗାଁ ଗଣ୍ଡାରେ এটা হচ্ছে ଗୋଟେ ଆମ ଦେଖିବାକୁ ଗଲେ ଏଇଟା ହଉଛି ଗୋଟେ ଆମ ଓଡ଼ିଶାର ସଂସ୍କୃତି ହଳ ଲଙ୍ଗଳ ଦ୍ୱାରା ଚାଷ କରିବା। ଏବେ ଆଉ କାହାରି ଘରେ ବଳଦ ନାହିଁ କି ଲଙ୍ଗଳ ବି ନାହିଁ କିନ୍ତୁ এইটা ବି ଗୋଟେ ଚାଷର ପଦ୍ଧତି ମାନେ ଆଜକୁ ଦୀର୍ଘ 10,000 ବର୍ଷ ପୂର୍ବେ এই ଯୋଉ ଚାଷ କାର୍ଯ୍ୟ କଥା ମୁଁ କହୁଛି କୃଷି ପ୍ରଣାଳୀ এটা ଆଜକୁ ଦୀର୍ଘ 10,000 ବର୍ଷ ପୂର୍ବେ এটা ଆମର ସୃଷ୍ଟି ହେଇଥିଲା। ସେତେବେଳେ ଲୋକମାନେ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ପଶୁ ଜନ୍ତୁଙ୍କୁ ମାରିକିନା ତାଙ୍କ ମାଂସ ଖାଉଥିଲେ ହଁ କି ନାହିଁ, ତାଙ୍କୁ ପୋଡ଼ିକି ଖାଉଥିଲେ କଞ୍ଚା ଖାଉଥିଲେ। ଏମିତି ଆଉ କିଛି ଲୋକ ତାଙ୍କର କ'ଣ ହେଲା ନା କିଛି ଲୋକ ଗୋଟେ ଦଳ ବାନ୍ଧିକିନା ରହିଲେ। ଦଳ ମାନେ କ'ଣ 10 ଜଣ ଲୋକ ଗୋଟେ ଜାଗାରେ ରହିଲେ ତାଙ୍କର ଗୋଟେ ଗାଁ କରିଲେ ଏଇଟା ଆମ ଗାଁ ଏଠିକି ଆସିବନି ଠିକ କି ନାହିଁ ସବୁ ଦଳ ହେଇକି ରହିଲେ। ଯେତେବେଳେ ଦଳ ହେଇକି ରହିଲେ ତାଙ୍କର ସବୁ ଖାଦ୍ୟର ଆବଶ୍ୟକତା ପଡ଼ିଲା। ଏମିତି ଦିନେ ହେଇକି ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତା ପଶିଲା ଯେ ଆମେ ଯେ ଗଛରୁ ଫଳଟା ତୋଳିକି ଆଣୁଛେ ସେ ଗଛ ଆମେ ଶୁଖିଗଲା ବା ମରିଗଲା ଆମେ ତ କାଟି ଦେଉଛେ ସେ ଗଛ ଜାଗାରେ ଯଦି ଆମେ ନୂଆ ଗଛ ଗୋଟେ ପାଇପାରନ୍ତେ ତାହେଲେ କେମିତି ହୁଅନ୍ତା।
एमती चिंता कर मन को गोटे आइडिया आसला से कौन कले ना पत्थर और काठरे एमती माटी को सब ताड़ी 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 से चाष कले से जड़ मजी से किसी माने प्रक्रिया ही किसी नाला मन इच्छा सी आंब खाइला आंबटा फिंगीदेला गछ उठीगला किए पणस खाइला पणस पकईदेला गछ उठीगला एमती सब देखी देखी आस्ते आस्ते डेभलप है चिंताधारा उन्नति आसला फल मनीष ये जो चित्रटा देखुच एमतीका गोटे जिनसटे सी तैयारी कला आपको कहला लंगर या टाइम पुणी दीटा लोक दरकार से समय लोक मैंने यहाँ टाणुले बुझ कि नहीं लोक मैंने यहाँ टाणुले कौन है आस्ते आस्ते बनर जो जीवजंतु अच्छा हरण मरण सब धरिकी रखुले संबर बद्ध एम द्वारा टणा करे किंतु एबे मानव समाज जो पूरा भल कि गोटे मानव समाज या आदिम मनीष मैंने टोटाल वंशानुक्रम घटी घटी मानव समाज या कौन कले ना ये लंगल द्वारा चाष काम आरंभ कले बलद मान रखिले ये लंगल तुम देख प्राय तुम समस्त घर प्राय आम समस्त घरे आज न थी पारे कि आम बापा मैंने चाकरी बाकरी करे तुम पूर्वपुरुष मान इतिहास देख तुम घर निश्चित भाव दिन दिन लंगर व्यवहार ठीक ना लंगर समस्ते दिन दिन व्यवहार करें आम करूँ कि आम बापा मैंने करना बापा मैंने करेंगे माने किए आम जेजे सी करेंगे नहीं तो बापा करते जेजे करेंगे झील मझी जड़े करेंगे ठीक अच्छा ये जो लंगर द्वारा आम माटी को टाड़ू हल करूँ जोटा आम गाँव अनुसार कह जाए हल करूँ हल कर सारापर मंजी बुणु से धान गछ उठे एमती विभिन्न प्रकार सब प्रक्रिया अच्छी अच्छा तुम मैंने बहुत वर्ष प्रथम पॉइंट तो लिखिले जे शस्य कौन आम तारीख जाने कौन सर आस प्रक्रिया पाक पड़े ठीक कि नहीं कह जे शस्य कौन कहला यहाँ मुझे कहीं कहली ना एक्चुअली चाषटा कौटू आसला आम चाष मैंने कौन किए तैयारी करथिला केमिति आसला सेटा कहबा एते सारा बुझाइली नेक्स्ट स्लाइड रे अछि कौन ना चाष माने शस्य कौन हाँ कि ना शस्य कौन शस्य हूँ विभिन्न प्रकार फसल जो कहली गहम धान मक्का बाजरा मांडे ये तो सब हूँ शस्य ये सब शस्य जिते सारा शस्य अच्छे दी भाग में विभक्त कर गोटे है खरीफ फसल आ गोटे है रबी फसल ये जो खरीफ फसल यहाँ कौन आ विषय जाना जाना से समस्त कथा कहल मो कथा किसी कहल खरीफ फसल हूँ ना साधारणतः वर्षा दिन चाष कर फसल को खरीफ फसल कह जोटा एबे करा जून मास सेप्टेम्बर मास पर्यंत जून रू सेप्टेम्बर केतरा मास जून जुलाई अगस्त सेप्टेम्बर चारिटा मास ताको आम गाँव भाषा कौन कह जाए चतुर्मासिया माने वर्षा हुए 4 मास मौसुमी वायु प्रभाव में दक्षिण पश्चिम मौसुमी वायु प्रभाव में वर्षा हुए ये जो 4 मास जो चाष करा जाए कौन कौन चाष करा जाए 4 मास प्राय धान चाष करा जाए समस्त प्राय गोटे जिनस जानी माने गोटे जिनस प्रश्न पत्र गोटे उत्तर मन फटाक किना पड़े आसे एटा होची कोन ना धान चाष ठीक जो धान चाष या साधारणतः जून सेप्टेम्बर मास पर्यंत रहता तेणुक यही मास चाष को खरीफ फसल कह जाए यथा धान सोयाबीन मक्का चीनाबादाम सब राइट अच्छा एमती सब उदाहरण तुम जान तुम जानते केतरा उदाहरण मत सब कह ठीक अच्छे क्लास सरला मत नेक्स्ट कह जे आउ खरीफ फसल उदाहरण सब कौन कौन तापर देखिबा खरीफ रो भाई रबी रबी फसल एटा कौन ना शीत दिन चाष करा
ବୁଝଛ କି ନା? ଶୀତ ଦିନେ ସବୁ ଯୋଉ ଚାଷଟା କରାଯାଏ ସେଇଟା ହଉଛି ରବି ଫସଲ। ଶୀତ ଦିନେ ସବୁ କଣ କଣ ଚାଷ କରାଯାଏ? ଶୀତ ଦିନ କୋଉ କୋଉ ମାସରେ ହୁଏ ନା ସାଧାରଣତଃ ଶୀତ ଦିନେ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହା ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ ହୋଇଥାଏ। ଅକ୍ଟୋବର ମାସରୁ ଶୀତ ଆରମ୍ଭ ହୁଏ ଦୁର୍ଗା ପୂଜା ବେଳକୁ, ହଁ କି ନା? ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ମାର୍ଚ୍ଚ ମାସ ପାଖରୁ ଖରା ଦିନ ଆରମ୍ଭ ହୋଇଯାଏ, ମାର୍ଚ୍ଚରୁ ଜୁନ ଗ୍ରୀଷ୍ମ ଛୁଟି ପଡେ ନାହିଁ ସ୍କୁଲରେ। ତାହେଲେ ଏଇ ଭିତରେ କଣ କଣ ସବୁ ଚାଷ କରାଯାଏ ନା ଗହମ, ବୁଟ, ମଟର ଏବଂ ଅନ୍ୟାନ୍ୟ ଡାଲି ଜାତୀୟ ଖାଦ୍ୟ ଶସ୍ୟ ସବୁ ଚାଷ କରାଯାଇଥାଏ। ଏ ତ ଗଲା ଫସଲ ବିଷୟରେ। ତାପରେ ଦେଖିବା ସବୁ ଫସଲକୁ ସବୁ କେମିତି ତାର ଚାଷ କରାଯାଏ, କେମିତି ତିଆରି କରାଯାଏ, ମାନେ କେମିତି ତାକୁ ଲଗାଯାଏ, ତାକୁ କେମିତି କଣ କରାଯାଏ। ଏ ଭିତରେ ଦୁଇଟା ପଦ୍ଧତି ଏ ବିଷୟରେ ଆଲୋଚନା କଲା ବେଳେ ମନକୁ ଦୁଇଟି ପଦ୍ଧତି ଆସେ। ଗୋଟେ ହେଲା ଦୁଇଟି ପଦ୍ଧତି ବା ଦୁଇଟି ପ୍ରକ୍ରିୟା। ଗୋଟେ ହେଲା ପୁରାତନ ପ୍ରକ୍ରିୟା ଆଉ ଗୋଟେ ହେଲା ନୂତନ ପ୍ରକ୍ରିୟା। ଯୋଉଟା ମୁଁ ତମକୁ ଏବେ କହିଲି ଯେ ପୂର୍ବରୁ ଯେତେବେଳେ ଆଦିମ ଅଧିବାସୀ ମାନେ ଥିଲେ ସେମାନେ କଣ କରୁଥିଲେ, କେମିତି ଚାଷ କରୁଥିଲେ, ଯୋଉ ଲଙ୍ଗଳ ଚିତ୍ର ଦେଖେଇଲି। ତାପରେ ଆସ୍ତେ ଆସ୍ତେ ବଂଶାନୁକ୍ରମ ଘଟିଲା ଲୋକମାନଙ୍କର। ଲୋକମାନେ ସବୁ କଣ କଲେ, ତାଙ୍କର ମାଇଣ୍ଡ, ତାଙ୍କର ଯୋଉ ଚିନ୍ତାଧାରା ଉନ୍ନତ ହେଲା, ସେମାନେ ସବୁ ଆସ୍ତେ ଆସ୍ତେ ଡେଭଲପ କଲେ। ତାପରେ ଆସ୍ତେ ଆସ୍ତେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବଢିଲା। ଏବେ ଆମେ କଣ କରୁଛୁ, କୌଣସି ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ ବୋଲି କହିଲେ ଠିକ ନାଇଁ। କଣ ଗୋଟେ ପ୍ରଶ୍ନ ହେଲା ସାଙ୍ଗେ ସାଙ୍ଗେ ଗୁଗଲରେ ଟାଇପ କରିଦିଅ, ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିଦିଅ। କିନ୍ତୁ ଆଗକାଳ ସେଇଟା ନଥିଲା। କଣ ଗୋଟେ ହେଲେ ହେଲା ଭଗବାନ, ସେତେବେଳେ କଣ ଥିଲା ନା ଭଗବାନ କଲେ। ବର୍ଷା ହେଲାନି କାହିଁକି ନା ଇନ୍ଦ୍ର ରାଗିଗଲେ। ଖରା କାହିଁକି ଜୋରସେ ହେଲା ନା ସୂର୍ଯ୍ୟ ରାଗି ହେଇଛନ୍ତି। କିନ୍ତୁ ସେତେବେଳେ ମଣିଷ ବୁଝିପାରୁନଥିଲା ଯେ ଆରେ ତୁ ଗଛ ବେଶୀ କାଟୁଛୁ, ସେଇପାଇଁ ଖରା ବେଶୀ ହଉଛି, ବର୍ଷା ହଉନି। ଗଛ କାଟୁଛୁ ଛାଇ ହଉନି, ଗଛ କାଟୁଛୁ ପବନ ଆସୁଛି ଘର ଦ୍ୱାର ଉଡେଇ ଦଉଛି। ଯଦି ଗଛ ଥାନ୍ତା ପବନଟା ଆସିଲା ଗଛଟା ଅଟକାନ୍ତା ନା। ଯାହା ହଉ ସେ ବିଜ୍ଞାନ ସବୁ ଡେଭଲପ ହେଲା। ତାପରେ ଏବେ ବି କିଛି ଗାଁ ଗହଳିରେ ଲୋକମାନେ ସେଇ ପୁରାତନ ପଦ୍ଧତିରେ ଚାଷ କରୁଛନ୍ତି, କିଏ ନୂତନ ପଦ୍ଧତିରେ ବି ଚାଷ କରୁଛନ୍ତି। ଆଚ୍ଛା, ସେ ତାଙ୍କ ବିଷୟରେ ଟିକେ ଦେଖିବା। କଣ ନୂତନ ପଦ୍ଧତି କଣ ବା ନୂତନ ପ୍ରକ୍ରିୟା କଣ, ପୁରାତନ ପ୍ରକ୍ରିୟା କଣ ଦେଖିବା। ଓକେ, ଏ ଯୋଉ ନୂତନ ପ୍ରକ୍ରିୟା ପୁରାତନ ପ୍ରକ୍ରିୟା ମୁଁ କହୁଛି ତା ବିଷୟରେ ତମେ କିଛି ଗୋଟେ ମତେ କହିବ ଯେ କଣ ନୂତନ କଣ ପୁରାତନ କଣ। ନୂତନ ହଉଛି ନୂଆ, ପୁରାତନ ହଉଛି ପୁରୁଣା। ପୁରୁଣାରେ କେମିତି କଣ ଚାଷ କରାଯାଉଥିଲା, ନୂଆରେ କେମିତି କଣ ଚାଷ କରାଯାଉଛି। ଏଇଟା ଦେଖ, ପୁରାତନ ପ୍ରକ୍ରିୟା ଆଉ ନୂତନ ପ୍ରକ୍ରିୟା। ପୂର୍ବ କାଳରେ ଲୋକମାନେ ବଳଦ, ହଳ, ଲଙ୍ଗଳ ଦ୍ୱାରା ଚାଷ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଜ୍ଞାନର ଅନେକ ଆବିଷ୍କାର ଯୋଗୁଁ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ସାହାଯ୍ୟରେ ଚାଷ କାର୍ଯ୍ୟ ହୋଇପାରୁଛି। ଆଗରୁ ହଳ ଲଙ୍ଗଳରେ ଚିତ୍ର ଦେଖାଉଥିଲା ଭଳି ଦେଖାଉଛି ଚିତ୍ରରେ, ଏଠି ଏଠି ହଳ କରୁଥିଲେ। କିନ୍ତୁ ଏବେ କଣ ହଉଛି ନା ଟ୍ରାକ୍ଟର, ପାୱାର ଟିଲର, ବଡ ବଡ ସବୁ ଯାହା ମାନେ ସାଇନ୍ସ ଡେଭଲପ କଲାଣି ନା, ବହୁତ ପ୍ରକାର ମେସିନ ସବୁ ବାହାରିଲାଣି, ଯାହାଫଳରେ ସେଠି ଚାଷ କରାଯାଉଛି। ମଞ୍ଜି ବୁଣିବା ପାଇଁ ଆଗରୁ ପୁରାତନ ଲୋକମାନେ ହାତରେ ମଞ୍ଜି ବୁଣୁଥିଲେ। ଯାହାର ମାନେ ଏକର ଏକର ଜମି, ବାଟି ବାଟି ସମ୍ପତ୍ତି ଯୋଉ ତାଙ୍କର କଣ, ସିଏ ଯାଇକି ସେ ସବୁ ଜମିରେ ଯଦି ମଞ୍ଜି ବୁଣିକି ଆସିଲା ତାକୁ ମାସଟେ ଲାଗିଯିବ। କିନ୍ତୁ ବର୍ତ୍ତମାନ ସବୁ ମେସିନ ବାହାରିଗଲାଣି, ସାଙ୍ଗେ ସାଙ୍ଗେ ମାସେ କଣ 30 ଦିନ କଣ 30 ଘଣ୍ଟା ଭିତରେ ସବୁ ଯାକ ଜମିରେ ମଞ୍ଜି ପକା ଶେଷ, ହଁ କି ନା? ଧାନ କାଟିବା ପାଇଁ ହେଲେ ଗୋଟେ ଆମ ବେଳକୁ ଯେତେ ଆମେ ପାଠ ପଢୁଥିଲୁ, ଏବେ ହୁଏତ ପଢୁଛି କି ନାହିଁ ସଠିକ ଭାବେ ମାନେ କହିପାରୁନି, କିନ୍ତୁ ଆମେ ଯେତେବେଳେ ପାଠ ପଢୁଥିଲୁ ଆମର ଗୋଟେ ଧାନ କଟା ଛୁଟି ପଡିଥିଲା ଅଷ୍ଟମ ଶ୍ରେଣୀରେ। ଧାନ କଟା ଛୁଟି ଗୋଟେ ପଡୁଥିଲା, ବୁଝଛ କି ନାହିଁ? ଯେ ସେଇ ସମୟରେ ଧାନ କଟା ହବ। କିନ୍ତୁ ଏବେ ନାହିଁ। ଏବେ ସବୁ ଦେଖୁଛ ଯୋଉ ଚିତ୍ର ଦେଖାଉଥିବା, ଏଇ ଚିତ୍ରରେ ନୂତନ ପ୍ରକ୍ରିୟା ଯୋଉ ଚିତ୍ରଟା ଅଛି ସେ ଚିତ୍ରରେ ମେସିନ ବାହାରିଲାଣି। ଧାନ କାଟିବ, ଧାନକୁ ବେଙ୍ଗଳା ପକେଇବ, କୁଟା ସେଇଠି, ନଡା ସେଇଠି ପକେଇବ, ଧାନ ତମକୁ ଘରକୁ ଦେଇଦବ। ମାନେ ଏତେ ସାଇନ୍ସ ଡେଭଲପ କଲାଣି, ବୁଝଛ କି ନାହିଁ? ତ ଏ ଥିଲା ଟୋଟାଲ
ଆମର ପୁରାତନ ପ୍ରକ୍ରିୟା କଣ, ନୂତନ ପ୍ରକ୍ରିୟା କଣ, ଶସ୍ୟ କଣ, କେମିତି ତାକୁ ଚାଷ କରାଯାଏ, ଏସବୁ ଥିଲା। ଆହୁରି ରହିଲା ଯୋଉ ପୁରାତନ ପ୍ରକ୍ରିୟା ନୂତନ ପ୍ରକ୍ରିୟା ବିଷୟରେ, ଯେ ପୁରାତନ ପ୍ରକ୍ରିୟା ଲୋକମାନେ କଣ କରୁଥିଲେ, ଜୈବିକ ଖତ, ଯୋଉଟା ଜୈବିକ ଖତ ଆମେ କହୁଛୁ, ମାନେ ଯୋଉ ଘର ଦେଖିବ ପୁରା ପୁରୁଣା କାଳିଆ ଲୋକଙ୍କ ଘରେ, ବହୁତ ଦିନକା ପୁରୁଣା ଘର, ସେମାନଙ୍କର ଦେଖିବ ତାଙ୍କ ବାଡିରେ, ମାନେ ତାଙ୍କ ବାଡିରେ ଗୋଟେ ଜାଗାରେ ସେମାନେ ଗାଈର ଗୋବର, ଘରର ଯେତିକ ମାନେ ଆବର୍ଜନା, ସପୋଜ କଣ ପରିବା ଚୋପା, କିଏ କଣ ନ ଖାଇଲା, ଏ ଯାକ ସବୁ ନେଇକି ସେ ଗୋଟେ ଜାଗାରେ ପକଉଥିଲେ। ସିଏ ସେଠି ପଚିକି ଯୋଉ କମ୍ପୋଷ୍ଟ ତିଆରି ହଉଥିଲା, ସେ ଯୋଉ ସବୁଜ ସାର ବା ସେ ଯୋଉ ଖତ, ସେ ଖତକୁ ନେଇକି ଲୋକମାନେ ଆଗରୁ ବିଲରେ ବା ଚାଷ ଜମିରେ ତାକୁ ପକଉଥିଲେ। କିନ୍ତୁ ଏବେ ସାଇନ୍ସ ଡେଭଲପ, ହଁ କି ନା, ସାଇନ୍ସ ଡେଭଲପ ହେଇଗଲା, ଡିଏପି, ୟୁରିଆ, ପଟାସ, ବିଭିନ୍ନ ପ୍ରକାର ସବୁ ସାର ବିଷ ସବୁ ବାହାରିଲାଣି, ଆଉ ଲୋକ ଖତକୁ ଭୁଲିଗଲେଣି। जो पुराना हो गया उसको छोड़ दिया, हाँ कि ना, पुराना पैंट सार्ट तो तुम पिंधुछ, तो नुआ पैंट सार्ट पळि आसियो, पुरानाटा ओ सेटा तो पुराना हे गलानी, सेटा को किए पिंधुछि, हाँ कि ना, किंतु ना सेटा ठीक नुहे। अतीतर ही वर्तमान अच्छे, वर्तमान केबे अतीत हुएनि। अतीत को जदि अतीत को झोरी हेले असुविधा, किंतु अतीत को मन रखिले वर्तमानटा ठीक रे चलिबा, और भविष्यत भी उन्नति होबो। ମୁଁ କାହିଁକି କହିଲି ଏ କଥାଟା, ଯେ ଅତୀତରେ ଲୋକ ଖତ ପକଉଥିଲେ, ସେଇ ସାଇନ୍ସ ଖତକୁ କଣ କଲା, ଟେଷ୍ଟ କଲା ଯେ ଖତରେ କଣ କଣ ସବୁ ରହୁଛି। ଖତରେ ମନେକର ସେ ୟୁରିଆ ଭାଗ ବି ରହୁଛି, ପଟାସ ଭାଗ ବି ରହୁଛି, ଦେଖିଲା ସେଇଠୁ ସାଇନ୍ସ କଣ କଲା, ସାଇଣ୍ଟିଷ୍ଟ ମାନେ କଣ କଲେ, ବୈଜ୍ଞାନିକ ମାନେ କଣ କଲେ ନା, ୟୁରିଆ, ସେ ଖତରୁ ୟୁରିଆ କାଢିଲେ, ୟୁରିଆ ଗୋଟେ ତିଆରି କଲେ, ହଁ କି ନା, ତାପରେ ପଟାସ ଗୋଟେ ତିଆରି କଲେ, ଏମିତି ସବୁ ଅଲଗା ଅଲଗା ତାକୁ ସବୁ ଭାଗ କରିଦେଲେ। ୟୁରିଆ ଜାଗାରେ, ପଟାସ ଜାଗାରେ, ଡିଏପି ଜାଗାରେ, ନବରତ୍ନ ଜାଗାରେ, ସେ ଯୋଉ ଆମର କଣ ସିମେଣ୍ଟ ବିଷ ଇଏରେ ପକାଯାଉଛି, ତାକୁ ଗୋଟେ ଜାଗାରେ ସବୁ ତାକୁ ଅଲଗା ଅଲଗା କରିଦେଲେ, ରାସାୟନିକ ସାର କ୍ଷେତ୍ରରେ, ମାନେ ମଣିଷ ନିଜେ ନିଜର ବୁଦ୍ଧି ଖଟେଇକିନା ତିଆରି କଲା, ତାକୁ ସବୁ ବ୍ୟବହାର କରାଗଲା, ବୁଝିହଉଛି। ଏସବୁ ଟୋଟାଲ ହଉଛି ଏ ଦୁଇଟା ପଏଣ୍ଟ ଉପରେ ଯୋଉ କହିଲି, ଶସ୍ୟ କଣ, ତାକୁ କେମିତି ଆମେ ଇଏ କରିପାରିବା, ପ୍ରସ୍ତୁତ କରାହଉଛି ବା ତାକୁ କେମିତି ଆମେ ଅମଳ କରୁଛୁ, ତାର ପ୍ରକ୍ରିୟା, ଆଉ ପୁରାତନ ପ୍ରକ୍ରିୟା ଆଉ ନୂତନ ପ୍ରକ୍ରିୟା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା କଣ ନା, ଏ ସବୁକୁ ଯୋଉ ପରିଚାଳନା କେମିତି କରିବା। ତ ଆମେ ଶସ୍ୟ ବିଷୟ ଜାଣିଲେ, ଶସ୍ୟ ଘରକୁ ଆମର ଆସିଗଲା, ହଁ କି ନା, ଶସ୍ୟ ଏବେ ଚାଷ ଜମିରୁ ଘରକୁ ପଳେଇ ଆସିଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା କଣ ନା, ସେ ଯୋଉ ଘରକୁ ଆସିଲା ସେଇଟା କେମିତି ଆମେ ତାକୁ ଆମର ଖାଦ୍ୟ ଉପଯୋଗୀ କରିବା। ସେଥିରେ ବାଲିଟେ ମିଶିଥିବ, ଗୋଡିଟେ ମିଶିଥିବ, ନଡା ଟିକେ ମିଶିକି ରହିଥିବ, ତାକୁ କଣ କେମିତି ସବୁ କରିବା, ସେଇଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଚ୍ଛା, ଏଇ ଯୋଉ ଯେତିକି ଆମେ ପାଠ ପଢିଲେ, ହଁ କି ନା, ଯେତିକି ଯୋଉ ପାଠ ପଢିଲେ, ତାପରେ କେତୋଟି ପ୍ରଶ୍ନ ମୁଁ ତୁମକୁ ଦେବି, ତମେ ତାର ଉତ୍ତର ମତେ ଦବ, ଠିକ ଅଛି। ତ ଆଜି ପାଇଁ ଏତିକ। କାହାର ଗୋଟେ ଡାଉଟ୍ ରହିଲା କମେଣ୍ଟରେ କହିବାର, ଠିକ ଅଛି। ଧନ୍ୟବାଦ।